ନମସ୍କାର। ଭଦ୍ରକରେ ଭଦ୍ରାଣୀ ମହୋତ୍ସବରେ ଯୋଉ ଦୁର୍ନୀତି ହେଇଛି ବୋଲି ଭାରି ଜୋର ଚର୍ଚ୍ଚା ହେଉଥିଲା, ସେ ଚର୍ଚ୍ଚାରେ କ'ଣ ସତରେ ଯବନିକା ପଡ଼ିଯିବ? କ'ଣ ଭଦ୍ରାଣୀରେ ବିଜେଡି ସରକାର ଯିବା ବେଳକୁ ଯୋଉ ଶେଷ ମହୋତ୍ସବଟି ହେଇଥିଲା ଏବଂ ବିଜେପି ଆସିବା ପରେ ଯୋଉ ମହୋତ୍ସବଟି ହେଲା, ଏ ଦୁଇଟି ମହୋତ୍ସବରେ ଯୋଉ ଲିକ୍ୱିଡ କ୍ୟାସ୍ ର କାରବାର ହେଇଛି ବୋଲି ଯୋଉ ଜିଲ୍ଲାରେ ଚର୍ଚ୍ଚା ହେଉଛି, କ'ଣ ସେ ସତ୍ୟର ଉନ୍ମୋଚନ ହେଇପାରିବ ନାହିଁ? କାରଣ ଏ ଭଦ୍ରାଣୀ ଦୁର୍ନୀତିର ଆଙ୍ଗୁଳି ଯେଉଁ ବ୍ୟକ୍ତି ଆଡ଼କୁ ଯାଉଥିଲା, ଚର୍ଚ୍ଚା ହେଉଛି ଜିଲ୍ଲାପାଳଙ୍କ ଆଖପାଖ କାର୍ଯ୍ୟାଳୟ ପାଖାପାଖରେ ଯେ ସେ ନିଜକୁ ଜିଲ୍ଲାପାଳ ବୋଲି ଭାବନ୍ତି। ସେ ଜିଲ୍ଲାପାଳଙ୍କର କ୍ଷମତା ଯେତିକି, ସେ ଭାବନ୍ତି ମୋର ବି ସେତିକି କ୍ଷମତା। ଦ୍ୱିତୀୟ ଜିଲ୍ଲାପାଳ, ଆଉ ବହୁତ ଲୋକ ବି ତା ଆଖଟରେ ଚର୍ଚ୍ଚା କରନ୍ତି ଯେ ଭଦ୍ରକ ଜିଲ୍ଲାରେ ଦୁଇ ଜଣ ଜିଲ୍ଲାପାଳ ବୋଧ ହୁଏ କାର୍ଯ୍ୟ କରୁଛନ୍ତି, ଚର୍ଚ୍ଚା ହେଉଛି। କାରଣ ଜିଲ୍ଲାପାଳ ତ ଯିଏ ସରକାର ନିଯୁକ୍ତି କରୁଛନ୍ତି, ସେ ତ ଜିଲ୍ଲାପାଳ ସାର୍ ଅଛନ୍ତି, କିନ୍ତୁ ଆଉ ଜଣେ ସେ ନିଜକୁ ଜିଲ୍ଲାପାଳ ଭାବନ୍ତି ଏବଂ ତାଙ୍କ ବ୍ୟବହାରରେ ବି ଭଦ୍ରକବାସୀ ଅତିଷ୍ଠ। କିନ୍ତୁ ନେତାଙ୍କୁ ଭଲ ବ୍ୟବହାର କରିପାରୁଛନ୍ତି, ନେତାଙ୍କ କଥା ବୁଝିପାରୁଛନ୍ତି ବୋଲି ସିଏ ଜିଲ୍ଲାରେ ଅଛନ୍ତି। ବିଜେଡି ନେତାକୁ ସନ୍ତୁଷ୍ଟ କରି ସେ ଥିଲେ, ଯାହା କେସ୍ କାରବାର କଥା ଉଠୁଛି ଯାହା ହେଇଥିବ। ଏବଂ ବିଜେପି ସରକାର ଆସିବା ପରେ ବି ଗୋଟେ ବର୍ଷ ହେଲା, ସେ ତାଙ୍କୁ ସନ୍ତୁଷ୍ଟ କରିକି ଅଛନ୍ତି। ଆଉ ଯଦି ଏ ଦ୍ୱିତୀୟ ଜିଲ୍ଲାପାଳଙ୍କୁ ଭଦ୍ରକ ଜିଲ୍ଲାରୁ ବିଦା ନ କରେ ବିଜେପି ବା ବିଦା କରା ନ ଯାଏ ଜିଲ୍ଲାରୁ, ତାହେଲେ ଭଦ୍ରାଣୀ ଦୁର୍ନୀତିରୁ ପରଦା ହଟିପାରିବ ନାହିଁ। ଯଦି ଭଦ୍ରକର ସଚେତନ ନାଗରିକ ମାନେ ଜାଣିବାକୁ ଚାହୁଁନାହାନ୍ତି ଯେ ଭଦ୍ରାଣୀରେ କେତେ ଟଙ୍କା କେସ୍ କୁଆଡୁ କ'ଣ ଆସିଲା, କେମିତି କ'ଣ ଖର୍ଚ୍ଚ ହେଲା, ତାର ଗୋଟେ ତଥ୍ୟ ଆମେ ଦେଖିଛନ୍ତି ଭଦ୍ରାଣୀ କେମିତି ହେଇଥିଲା। ଯଦି କାଗଜ କିଛି ଅଲଗା କୁହେ, ତାହେଲେ ସେ ଟଙ୍କା କୋଉଠୁ ଆସିଲା ତାକୁ ନେଇ ଗୋଟେ ଚର୍ଚ୍ଚା ହେଇପାରିବ। ଆମେ ଜାଣିପାରିବା ଯେ କିଭଳି ଭାବରେ ଅଫିସର ମାନେ ଯୋଜନାବଦ୍ଧ ଭାବରେ ଟଙ୍କା ହଡପ କରନ୍ତି। କିନ୍ତୁ ଏ ଜାଣିବାର ସୁଯୋଗଟି ଦଉନଥିଲେ ଏ ଦ୍ୱିତୀୟ ଜିଲ୍ଲାପାଳ। ଯେତେବେଳେ ଆରଟିଆଇ ଫାଇଲ ହଉଛି, ତଥ୍ୟ ତ ଦେଲେ ନାହିଁ। ପିଏମକୁ କହିଲେ, ଯିଏ ରେଫର ପିଏ ତାଙ୍କୁ କହିଲେ ତମେ ପଇସା ମାଗ, ବହୁତ ଗୁଡାଏ ପଇସା ମାଗିଦିଅ, ଯେମିତି ସେ ଆଉ ନ ନେଇପାରିବେ। ସିଏ ପୁଣି ଷ୍ଟାଚୁଟୋରୀ ପିରିୟଡ ପରେ ଏ ଜାଣିପାରିଲେନି, ମାନେ ସମୟ ପଳେଇଲା, ଜାଣିଲା ବେଳକୁ ମୁଣ୍ଡ ଘୁରେଇଲା, ଦେ ମାଗିଦିଅ ଏତିକି ପଇସା। ତାଙ୍କୁ ଇନଷ୍ଟ୍ରକ୍ସନ ଦେଇଦେଲେ, ଅଲିଖିତ ନିର୍ଦ୍ଦେଶନାମା। ଦ୍ୱିତୀୟ ଜିଲ୍ଲାପାଳ ଯାହା କହିବେ ସମସ୍ତେ ମାନିବେ। ଏବଂ ଯିଏ ସିଡିଓ ଅଛନ୍ତି, ଚିଫ ଡେଭଲପମେଣ୍ଟ ଅଫିସର, ସିଏ ବି ହିୟରିଂ ପାଇଁ ଡାକିଥିଲେ, ସିଏ ହିୟରିଂ କଲେନି। କୌଣସି କାରଣ ନ ଦେଖେଇକି ଡାକି ଦେଇକି ତାପରେ ହିୟରିଂ କଲେନି। ସିଏ ବି ସେଇ ଅଦୃଶ୍ୟ ଜିଲ୍ଲାପାଳ, ଅଦୃଶ୍ୟ ଦ୍ୱିତୀୟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସିଏ ବି ପରିଚାଳିତ ବୋଲି ଆମେ ଅନୁମାନ କରୁ। ଏବଂ ଏ ତଥ୍ୟ ଆମକୁ ମିଳିବ ନା ନାହିଁ? ୟା ଉପରେ ପରଦା ହଟିବ ନା ନାହିଁ? ତେଣୁ ଇଏ ବିଜେପି ସରକାର ଭିତରେ ଏ ଯୋଉ ଅଫିସର ଗୁଡାକୁ ଆଙ୍ଗୁଳି ଉଠୁଛି, ତାଙ୍କୁ ଏ ବିଜେପି ସରକାର କାହିଁକି ପୋଷିକି ରଖିଛି? କାରଣ ଇଏ ବି ଚର୍ଚ୍ଚା ହଉଛି, ତାଙ୍କୁ ସିଏ କୁଆଡେ ଏଇ ନେତାମାନଙ୍କୁ ସନ୍ତୁଷ୍ଟ କରି ରଖିଛନ୍ତି। ତାଙ୍କର ଯାହା ଯାହା କାମ ହେବା କଥା ସରକାରୀ ସ୍ତରରେ ସେ କରେଇ ଦଉଛନ୍ତି ଏବଂ ଯାହା ଯାହା ଦବା କଥା କାଳେ ନିୟମିତ ଦଉଛନ୍ତି। ରାଜ୍ୟର ନେତୃତ୍ୱ ଦୁଇ ଜଣ ବଡ ନେତାଙ୍କ ନାଁ ତାଙ୍କ ସହିତ ଯୋଡ଼ି ହେଉଛି। ସତ କି ମିଛ ଭଗବାନ ଜାଣନ୍ତି, କିନ୍ତୁ ଏ ଅଫିସରଙ୍କର ବ୍ୟବହାରରେ ଭଦ୍ରକବାସୀ ଅତିଷ୍ଠ ଆଉ ତାଙ୍କୁ ତୁରନ୍ତ ବିଦା କରାଯିବା ଉଚିତ। ଆଉ ଭଦ୍ରାଣୀର ଦୁର୍ନୀତି ଉପରୁ ପରଦା ହଟିବା ଉଚିତ। ଆଉ ବିଜେପି ସରକାରରେ ଆମେ ଆଶା କରିବା ଯେ ସେ କାଗଜପତ୍ର ବାହାରକୁ ଆସିବ, ଆସୁନାହିଁ, ବନ୍ଦ କରି ରଖାଯାଇଛି। ଆଉ ସେ ଲିକ୍ୱିଡ କ୍ୟାସ୍ର କାରବାର ବିଷୟରେ ଚର୍ଚ୍ଚା ହେବାର ଗୋଟେ ସୁଯୋଗ ସୃଷ୍ଟି ହେବ। ଆଉ ଯଦି ଏ ଚର୍ଚ୍ଚା ସୃଷ୍ଟି କରିବାକୁ ବିଜେପି ସରକାର ସୁଯୋଗ ନ ମିଳେ, ତାହେଲେ ଜାଣିବା ଯଥା ପୂର୍ବମ ତଥା ପରମମ୍। ଆଉ ଏବେକାର ବିଜେପି ନେତାମାନେ ସେଇ ଦୁର୍ନୀତିଗ୍ରସ୍ତ ଅଫିସର ମାନଙ୍କୁ ପାଥେୟ କରି ନିଜର ରାଜନୈତିକ ଏବଂ ରାଜ୍ୟ ଚଳାଇବା କାର୍ଯ୍ୟ ଚଲେଇବେ। ତେଣୁ ଆଉ କିଛି ଆଶାକୁ ନ କରିକି ନିରାଶ ହେଇକି ଏକଥାକୁ ଭୁଲିଯିବେ ଭଦ୍ରକ। ଭଦ୍ରାଣୀରେ ଦୁର୍ନୀତି ହେଇଛି କି ହେଇନି, ସେ ଚର୍ଚ୍ଚା ହେବାର ଆବଶ୍ୟକତା ନାହିଁ। ନମସ୍କାର।